ମଧୁବନ ଜଙ୍ଗଲରେ ଥିବା ନଈ କୂଳରେ ଟିକି ଚଢ଼େଇ ଘର କରି ରହୁଥାଏ। ଟିକି ଚଢ଼େଇ ତା ଘର ପାଖରେ ଗୋଟେ ଲିଚୁକୋଳି ଗଛ ଲଗେଇଥାଏ। ସେଇ ଲିଚୁ ଗଛରେ ବହୁତ ସାରା ଲିଚୁ ଫଳିଥାଏ। ଲିଚୁକୋଳି ବହୁତ ସ୍ୱାଦିଷ୍ଟ ହେଇଥିବାରୁ ନଈରେ ଥିବା ମାଛମାନେ ମଧ୍ୟ ସେଠାକୁ ଲିଚୁକୋଳି ଖାଇବାକୁ ଆସନ୍ତି। ଦିନକର ଘଟଣା, ଥରେ ଟିକି ଚଢ଼େଇ ତା ଘରେ ନଥାଏ। ଠିକ ସେଇ ସମୟରେ ଗୋଟେ ଚିଲ ବୁଲି ବୁଲି ଆସି ଲିଚୁ ଗଛ ପାଖରେ ପହଞ୍ଚିଲା ଏବଂ ସେଠୁ ଲିଚୁକୋଳି ଖାଇବାକୁ ଲାଗିଲା। ଆରେ ବା, ଏ ଲିଚୁକୋଳି ଗୁଡିକ ତ ବହୁତ ସ୍ୱାଦିଷ୍ଟ ହେଇଛି। ମୁଁ ଯଦି ଆଗରୁ ଜାଣିଥାନ୍ତି ଏ ନଈ କୂଳରେ ଲିଚୁ ଗଛ ଅଛି ବୋଲି, ମୁଁ ତ ପ୍ରତିଦିନ ଏଠାକୁ ଲିଚୁ ଖାଇବାକୁ ଆସନ୍ତି। ହଉ, ଯାଉଛି ଯିବି, ଏଥିରୁ କିଛି ଲିଚୁକୋଳି ମୁଁ ମୋ ସ୍ତ୍ରୀ ପାଇଁ ନେଇଯିବି, ସେ ଏ ଲିଚୁ ଖାଇଲେ ବହୁତ ଖୁସି ହେବ। ଏମିତି କହି ଚିଲ ଲିଚୁ ଗଛରୁ କିଛି ଲିଚୁ ତୋଳିଲା ଓ ତାକୁ ନେଇ ଘରକୁ ଚାଲିଗଲା। ପାଖରେ ଥିବା ଗୋଟେ ମାଛ ଚିଲକୁ ଲିଚୁକୋଳି ନବାର ଦେଖିଲା। ଆରେ, ଏ ଚିଲ ତ ଚୋରଟେ, ଟିକି ଚଢ଼େଇ ନଥିବା ଦେଖି ସେ ତା ଗଛରୁ ଲିଚୁକୋଳି ତୋଳି ନେଇଗଲା। ଆଜି ଆସୁ ଟିକି ଚଢ଼େଇ, ମୁଁ ତାକୁ ସବୁ କଥା କହିବି। ଏମିତି କହି ମାଛଟି ସେଠୁ ପାଣି ଭିତରକୁ ଚାଲିଗଲା। ଏଇ ନିଅ ଭାଗ୍ୟବାନ, ଏ ଲିଚୁକୋଳି ଖାଅ, ଆଉ କୁହ ଏ ଲିଚୁକୋଳି କେମିତି ଲାଗୁଛି। ଆରେ, ମତେ ତ ଲିଚୁକୋଳି ଖାଇବାକୁ ବହୁତ ଭଲ ଲାଗେ। ରୁହ, ମୁଁ ଏବେ ଏକୁ ଖାଇକି କହୁଛି ଏ କେମିତି ଲାଗୁଛି। ଏମିତି କହି ମିନୁଚିଲ ଲିଚୁକୋଳି ଖାଇଲା। ଲିଚୁକୋଳି ତାକୁ ବହୁତ ଭଲ ଲାଗିଲା। ଆରେ ବା, ଆଜି ତ ମଜା ଆସିଗଲା। ଡୋମା, ତମେ ଲିଚୁ କୋଉଠୁ ଆଣିଲ? ମୁଁ ଏକୁ ସେ ନଈ କୂଳରୁ ଆଣିଛି। ସେ ନଈ କୂଳରେ ଗୋଟେ ହିଁ ଲିଚୁ ଗଛ ଅଛି, ଆଉ ଏ କୋଳି ସେଇଠି ହିଁ ଫଳିଥିଲା। ଡୋମା, ତମେ କାଲି ବି ମୋ ପାଇଁ ଏ କୋଳି ଆଣିବ। ମୋର ଏ ଲିଚୁକୋଳି ଖାଇବାକୁ ବହୁତ ଇଚ୍ଛା ହେଉଛି। ହଁ ହଁ ଭାଗ୍ୟବାନ, ତମେ ଚିନ୍ତା କରନି, ମୁଁ ତୁମ ପାଇଁ କାଲି ଏ ଲିଚୁକୋଳି ନେଇ ଆସିବି। ଏପଟେ ଟିକି ଚଢ଼େଇ ଆସି ଘରେ ପହଞ୍ଚିଲା। ଓହୋ, ବାହାରେ କେତେ ଜୋରରେ ଖରା ହେଉଛି, ମୋର ତ ତଣ୍ଟି ପାଟି ସବୁ ଶୁଖିଗଲାଣି। ଯାଉଛି ଗଛରୁ ଗୋଟେ ଲିଚୁକୋଳି ଖାଇବି, ଆଉ ଲିଚୁକୋଳି ଖାଇସାରି ନଈରୁ ପାଣି ପିଇବି। ଏମିତି କହି ଟିକି ଚଢ଼େଇ ସେଠୁ ଲିଚୁ ଗଛ ଆଡକୁ ଚାଲିଲା। ଆଉ ସେଠି ପହଞ୍ଚି ଦେଖିଲା ତା ଲିଚୁ ଗଛରେ ଗୋଟେ ହେଲେ ବି ଲିଚୁକୋଳି ନାହିଁ। ଟିକି ଲିଚୁ ଗଛରେ ଲିଚୁକୋଳି ନ ପାଇ ଆଶ୍ଚର୍ଯ୍ୟ ହେଲା। ଆରେ, ମୋ ଗଛରେ କଣ ଗୋଟେ ହେଲେ ବି ଲିଚୁକୋଳି ନାହିଁ? କିଏ କଣ ସବୁ ଚୋରି କରି ନେଇଯାଇଛି ନା କଣ? କିଏ କିଏ ମୋ ସବୁ ଲିଚୁକୋଳି ନେଇଛି? କିଏ କିଏ ନେଇଛି ମୋ କୋଳି? ଟିକିର ପାଟି ଶୁଣି ମାଛ ପାଣି ଭିତରୁ ଉପରକୁ ଆସିଲା। ଟିକି ଟିକି, ତୋର ସବୁ କୋଳି ଗୋଟେ ଚିଲ ନେଇଛି। ସେ ଦୁଷ୍ଟକୁ ମୁଁ ଛାଡ଼ିବିନି, ସେ ଦୁଷ୍ଟକୁ ମୁଁ ଉଚିତ ଶିକ୍ଷା ଦେବି। ଆରେ ଦେଖୁନ, ମୋର ସବୁ ଲିଚୁକୋଳି ତୋଳି ନେଇଯାଇଛି। ଟିକି, ତୁ ଯଦି ତାକୁ ଏଇ ଲିଚୁକୋଳି କଥା ନ ପଚାରିବୁ, ତାହେଲେ ସେ କାଲି ବି ଆସି ଏଠୁ ଲିଚୁକୋଳି ନେଇଯିବ। ହଁ ମାଛ, ତୁ ଠିକ କହିଛୁ, ମୁଁ ଏବେ ହିଁ ସେ ଡୋମା ଚିଲ ପାଖକୁ ଯାଉଛି, ଆଉ ତାକୁ ଲିଚୁକୋଳି କଥା ପଚାରିକି ଆସୁଛି। ଏମିତି କହି ଟିକି ଚଢ଼େଇ ଚିଲର ଘର ଆଡକୁ ଚାଲିଗଲା ଏବଂ ଟିକେ ସମୟ ପରେ ସେଠି ପହଞ୍ଚି ଚିଲକୁ ଲିଚୁକୋଳି କଥା ପଚାରିଲା। ହଁ, ମୁଁ ଆଣିଛି ସେ ଲିଚୁକୋଳି, ଆଣିଲାରୁ କଣ ହେଇଗଲା? ଡୋମା, ତୁ କୋଳି ଆଣିଲୁ କିଛି କଥା ନାହିଁ, ହେଲେ ତୁ ସେ ଗଛର ସବୁ କୋଳି କଣ ପାଇଁ ଆଣିଲୁ? ତୁ କଣ ଜାଣିନୁ ସେ ଗଛ ମୋର ବୋଲି? ଆଜି ତତେ କହି ଦେଇ ଯାଉଛି, ଆଉ ଦିନେ ତୁ ମୋ ଗଛର କୋଳି ଆଣିବୁନି, ହେଲା? ଏ ଟିକି, ତୋର ତ ସାହସ କିଛି କମ ନୁହେଁ ମୁଁ ଦେଖୁଛି। ତୁ ମୋ ଘରକୁ ଆସି ମୋ ସ୍ୱାମୀକୁ ଧମକ ଦଉଛୁ, ରହ ଏବେ ତତେ ଦଉଛି ପାନେ। ଏମିତି କହି ମିନୁ ଟିକିକୁ ମାରିବାକୁ ଆସିଲା। ଟିକି ମିନୁକୁ ଆସୁଥିବାର ଦେଖି ସେଠୁ ପଳେଇଲା। ଆରେ ଦେଖୁନ, ଏ ଟିକି ଟିକେ ଚଢ଼େଇ ହବନି, ମୋ ଘରକୁ ଆସି ପୁଣି ମୋ ସ୍ୱାମୀକୁ ଧମକ ଦଉଛି। ସେ ତ ଏବେ ଚାଲିଗଲାଣି, ତମେ ଆଉ ରାଗନି। ଡୋମା, ତମେ କାଲି ସେ କୋଳି ଗଛରୁ କୋଳି ଆଣିବ, ଆଉ ଯଦି ସେ ଟିକି ତମକୁ କିଛି କୁହେ ତାହେଲେ ତମେ ମତେ କହିବ, ମୁଁ ତା ଥଣ୍ଟ ମେଲି ତା ଜିଭ ଭିଡ଼ି ଆଣିବି। ହଁ ହଁ, ମୁଁ ତାହା ହିଁ କରିବି, ତମେ ଆଉ ରାଗନି, ଆଉ ବସାରେ ଯାଇ ଶୋଇପଡ। ଏପଟେ ଟିକି ଧଇଁ ସଇଁ ହୋଇ ଘରେ ପହଞ୍ଚିଲା। ବାପରେ, ସେ ଡୋମାର ସ୍ତ୍ରୀ କେଡେ ଜଭର, ମୋ ଗଛରୁ ଲିଚୁକୋଳି ଖାଇ ପୁଣି ମତେ ମାରିବାକୁ ଆସୁଛି। ଓହୋ, ବେଳା ଭଲ ମୁଁ ସେଠୁ ଚାଲି ଆସିଲି, ନହେଲେ ସେ ମିନୁ ମତେ ମାରି ଦେଇଥାନ୍ତା। ହେଲେ ଏବେ ମୁଁ କଣ କରିବି? କେମିତି ମୁଁ ଲିଚୁକୋଳିକୁ ସେ ଚିଲ କବଳରୁ ବଞ୍ଚେଇବି? ହଁ, ଯାଉଛି ସେ ମାଛ ପାଖକୁ, ତା ପାଖରେ ନିଶ୍ଚୟ କିଛି ଉପାୟ ଥିବ।
ଏମିତି କହି ଟିକି ଚଢାଇ ନଈ କୂଳକୁ ଗଲା ଓ ନଈ କୂଳରେ ପହଞ୍ଚି ମାଛକୁ ଡାକ ଛାଡିଲା। ଟିକି ଚଢାଇର ଡାକ ଶୁଣି ମାଛ ସେଠାକୁ ଆସିଲା। ଆରେ ମାଛ, କଣ କରିବା କହିଲୁ? ମତେ ଯାହା ଲାଗୁଛି ସେ ଦୁଷ୍ଟ ଚିଲ ଏଥର ପ୍ରତିଦିନ ଲିଚୁକୋଳି ଖାଇବାକୁ ଆସିବ। ଏବେ ଆମେ କଣ କରିବା? ମୁଁ ତ ମାଛ, ମୁଁ କଣ ସେ ଚିଲ ସହ ଲଢେଇ କରିପାରିବି? ଆମେ ତାକୁ ବଳରେ ପାରିବାନି, କିନ୍ତୁ ଆମେ ତାକୁ ବୁଦ୍ଧିରେ ହରାଇ ପାରିବା। ଟିକି, ମୋ ପାଖରେ ଗୋଟେ ଭଲ ବୁଦ୍ଧିଟିଏ ଅଛି, ଯାହା ଦ୍ଵାରା ଆମେ ସେ ଚିଲକୁ ପାନେ ଦେଇପାରିବା। କଣ କଣ ସେ ଉପାୟ? ଏହାପରେ ମାଛ ଟିକିକୁ କିଛି କହିଲା। ଟିକି ମାଛର କଥା ଶୁଣି ବହୁତ ଖୁସି ହେଲା। ଆରେ ବା, କି ସୁନ୍ଦର ଉପାୟଟିଏ! ମାଛ, ଏଇ ଉପାୟ କଲେ ନା ସେ ଚିଲ ତ ଚିଲ, ତା ସ୍ତ୍ରୀ ବି ବୁଦ୍ଧି ଶିଖିବ। ତାହେଲେ ଆଉ ଡେରି କାହିଁକି? ଟିକି, ତୁ ଯା କାମରେ ଲାଗି ପଡ଼। ହଁ ମାଛ, ମୁଁ ଯାଇ କାମରେ ଲାଗି ପଡୁଛି। ମାଛ, ତୁ ନଈ ଭିତରୁ କିଛି ଗୋଡ଼ି ଆଣି ମତେ ଦେ, ଯାହାଦ୍ୱାରା ମୋ କାମ ଜଲ୍ଦି ହେଇଯିବ। ହଁ ଟିକି, ମୁଁ ଏବେ ତତେ ଗୋଡ଼ି ଆଣିକି ଦଉଛି। ଏମିତି କହି ମାଛ ନଈ ଭିତରକୁ ଚାଲିଗଲା ଏବଂ ଟିକି ସମୟ ପରେ ନଈ ଭିତରୁ ଛୋଟ ଛୋଟ ଗୋଡ଼ି ଆଣିକି ଟିକିକୁ ଦେଲା। ଟିକି ସେଇ ଗୋଡ଼ିରେ କିଛି ଦୂଷିତ ପଦାର୍ଥ ମିଶାଇ ଲିଚୁକୋଳି ତିଆରି କଲା ଏବଂ ତାକୁ ନେଇ ସେ ଲିଚୁକୋଳି ଗଛ ତଳେ ପକେଇ ଦେଲା। ଏଥର ମୋ କାମ ସରିଲା, କାଲି ସକାଳ ହେଲେ ସେ ଚିଲ ଏଠାକୁ ଆସିଲେ ମଜା ଚାଖିବ। ହଉ, ମୁଁ ଯାଉଛି ଏବେ ଶୋଇବି। ଏମିତି କହି ଟିକି ଚଢାଇ ସେଠୁ ଶୋଇବାକୁ ଚାଲିଗଲା। ଏମିତି ସେ ଦିନ କଟିଲା। ପରଦିନ ସକାଳ ହେଲା। ଡୋମା, ତମେ ଯାଅ ଆଉ ସେ ଟିକିର ଲିଚୁକୋଳି ଗଛରୁ ଲିଚୁକୋଳି ନେଇକି ଆସ। ହଁ ହଁ ମିନୁ, ମୁଁ ଯାଉଛି, ତମେ ରେଡି ହେଇକି ଥାଓ, ମୁଁ ଏଇ ଗଲି ଆଉ ଏଇ ଲିଚୁକୋଳି ନେଇକି ଆସିଲି। ହଁ ଯାଅ। ଏହାପରେ ଚିଲ ସେଠୁ ନଈକୂଳ ଆଡ଼କୁ ଗଲା ଏବଂ ଟିକେ ସମୟ ପରେ ସେଠି ପହଞ୍ଚିଲା। ଆରେ, ଏ ଗଛ ମୂଳେ କଣ ଏତେ ସାରା ଲିଚୁକୋଳି ପଡିଛି? ଯା ହେଉ, ଭଲ ହେଲା, ମତେ ଆଉ ଲିଚୁକୋଳି ତୋଳିବାକୁ ପଡିବନି। ଯାଉଛି, ସେ ଟିକି ଆସିବା ପୂର୍ବରୁ ଏ ସବୁ ଲିଚୁକୋଳି ତୋଳି ନେଇ ଏଠୁ ଚାଲିଯିବି। ଏମିତି କହି ଡୋମା ଚିଲ ତଳେ ପଡିଥିବା ଲିଚୁକୋଳି ଗୁଡିକ ଏକାଠି କଲା ଏବଂ ତାକୁ ଧରି ସେଠୁ ଚାଲିଗଲା। ଯା ରେ ପୁଅ ଯା, ତାକୁ ଖାଇଲେ ଏବେ ପାନେ ପାଇବୁ। ମିନୁ, ଏଇ ଦେଖ ମୁଁ କେତେ ସାରା କୋଳି ଆଣିଛି, ଆସ ଆମେ ଏକୁ ମିଶିକି ଖାଇଦବା। ହଁ ହଁ, ଆସ କୋଳି ଖାଇବା। ଏହାପରେ ଡୋମା ଓ ମିନୁ ସେ କୋଳି ଖାଇବାକୁ ଲାଗିଲେ। ସେମାନେ ଯେମିତି କୋଳି ଖାଇଛନ୍ତି ସେମାନଙ୍କ ଥଣ୍ଟ ବଙ୍କା ହେଇଗଲା ଓ ସେ କୋଳି ଭିତରୁ ଖାଲି ମାଟିଆ ଗୋଡି ବାହାରିଲା। ଆଲୋ ମା, ଆଲୋ, ମୋ ଥଣ୍ଟ ବଙ୍କା ହେଇଗଲା। ମିନୁ, ମୋ ଥଣ୍ଟ ବି ବଙ୍କା ହେଇଗଲା। ହେଲେ ମିନୁ, ଏ କୋଳି ଭିତରକୁ ଏ ଗୋଡି ଆସିଲା କେମିତି? ତମେ କେଡେ ବୋକା, ତମେ କଣ ଜାଣିପାରୁନ? ସେ ଟିକି ଲିଚୁକୋଳି ଖାଇଦେଇ ତା ଖୋପି ଭିତରେ ଗୋଡି ଭରି କରିଦେଇଛି, ଆଉ ସେଥିପାଇଁ ଆମ ଥଣ୍ଟ ବଙ୍କା ହେଇଗଲା। ମିନୁର କଥା ଶୁଣି ଚିଲ ରାଗିଗଲା ଓ ସେ ସିଧା ନଈ କୂଳକୁ ଚାଲିଲା। ଟିକି ମାଛ ସହ କଥାବାର୍ତ୍ତା ହେଉଥାଏ। ହଠାତ୍ ଚିଲ ସେଠି ପହଞ୍ଚି ଟିକିର ଘରକୁ ଭାଙ୍ଗି ଦେଲା ଓ ସେଠୁ ଚାଲିଗଲା। ଆରେ, ସେ ଦୁଷ୍ଟ ଚିଲ ତମ ଘର ଭାଙ୍ଗି ଦେଲା, ଏବେ ମୁଁ କଣ କରିବି, କୋଉଠି ରହିବି? ଟିକି, ତୁ କିଛି ଚିନ୍ତା କରନା, ମୁଁ ତତେ ଗୋଟେ ଘର ଦେବି, ତୁ ସେଥିରେ ରହିବୁ। ତୁ ତ ମାଛ, ଆଉ ତୁ ପାଣିରେ ରହୁ, ତୁ କୋଉଠୁ ଘର ଆଣିବୁ ଯେ ତୁ ମତେ ଘର ଦବୁ? ଟିକି, ତୁ ଏଇଠି ଅପେକ୍ଷା କର, ମୁଁ ତୋ ପାଇଁ ଘର ନେଇକି ଆସୁଛି। ଏମିତି କହି ମାଛ ପାଣି ଭିତରକୁ ଚାଲିଗଲା ଓ ଟିକେ ସମୟ ପରେ ସେ ଗୋଟେ ଲିଚୁ ଘର ନେଇକି ଆସିଲା। ଆରେ ବା, ଏ ତ ଗୋଟେ ଲିଚୁ ଘର! ମାଛ, ତୁ ଏ ଘର କେମିତି ତିଆରି କଲୁ? ମୁଁ ପ୍ରତିଦିନ ଯୋଉ ଲିଚୁକୋଳି ଖାଏ ତା ଚୋପା ମୁଁ ସାଇତି ରଖେ, ଆଉ ସେଥିରେ ଖେଳି ଖେଳି ମୁଁ ଏ ଘର ତିଆରି କରିଥିଲି। ଯା ହେଉ, ଏବେ ଏ ଘର ତ କାମରେ ଆସିଲା। ଧନ୍ୟବାଦ, ଧନ୍ୟବାଦ ମାଛ, ତୋର ଏଇ ଉପକାର ମୁଁ କେବେ ସୁଝି ପାରିବିନି। ଆରେ, ମୁଁ ତ ତୋଠୁ ପ୍ରତିଦିନ ମାଗଣାରେ କୋଳି ଖାଏ, ତା ଆଗରେ ଏ ଘର କଣ? ଯା, ଏ ଘରେ ଏବେ ତ ଶାନ୍ତିରେ ରହ। ମାଛର କଥା ଶୁଣି ଟିକି ସେ ଲିଚୁ ଘରକୁ ଗଲା ଓ ସେ ଘରେ ଖୁସିରେ ରହିଲା। ଜଗୁ କାଳୁ ତାର ସାଙ୍ଗ ଟିକି ଚଢେଇ ସହ ଗୋଟିଏ ନଈ କୂଳରେ ବସି କଥାବାର୍ତ୍ତା ହେଉଥାଏ। ଆରେ ଟିକି, ତୁ କେତେ ଝଡି ଗଲାଣୁ, ଖାଉନୁ ପିଉନୁ କି? ନା, ଆମ ଘରେ କଣ ରୋଷେଇ ହଉଛି ଯେ ମୁଁ ଖାଇବି? ତମ ଘରେ ଯଦି ରୋଷେଇ ହଉନି ତାହେଲେ ଚାଲୁନୁ ଆମ ଘରକୁ, ଖାଇକି ଆସିବୁ।
বেশী কথা কহুছু, তু তো সবুবেলে খাউছু, আর তু কাই মোটা হউনু। আরে চল যিবা, আজ তম ঘর আড়ু বুলি আসিবা। চালুনু চল, আজ মা মো পাই অন্ডা ভুজা করিথিব, তাকু খাইকি আসিবা। অন্ডা ভুজা? অন্ডা ভুজা তো মতে বহুত ভালো লাগে। চল চল, আউ দেরি ন করি চল যিবা। অন্ডা ভুজা কথা শুনি মো পাটিরু লাল বহিলানি। এহা পরে জগু ও টিকি সেটু চালি গলে। আসি গলো তুমি মানে, ভালো হেলা। আরে জগু, আস, টিকি রে তোর এইঠি বস, মু অন্ডা ভুজা করিছি, খাই নব। মা, তুমি জানিছ, জগু তো অন্ডা ভুজা খাইব বলি আসিছি। সত্তরে জগু, তুমি অন্ডা ভুজা খাইবাকু আসিছ? জগু মুহকু তলকু করি বসিলা। আরে জগু, তুমি লাজ করনি, বস এইঠি, মু তুম পাই অন্ডা ভুজা আনুছি। এহা পরে মা জগু ও টিকি পাই অন্ডা ভুজা আনিলে ও সেমানে মন খুশিরে খাইলে। মাউসি, এ অন্ডা ভুজা তো বহুত স্বাদিষ্ট হইছি। মাউসি, এ অন্ডা কোঠে মিলুছি মতে কুহ, মু মো মা কো কই অন্ডা কিনি আনিবি। আরে পুও, এ অন্ডা এঠি কোঠে মিলুনি, মু দূর জঙ্গল কো যাইথিলি, সিয়াড় নেই আসিথিলি। মা, তুমি আউ যেতেবেলে দূর জঙ্গল কো যিবো, জগু পাই বি কিছু অন্ডা নেই আসিব। ঠিক আছে, মু সিয়াড়ে গলে তুম পাই অন্ডা নেই আসিবি। চার জগু, এবে বুলিবাকু যিবা। এহা পরে সেমানে পুনি ধরে জঙ্গল ভিতর কো উড়ি গলে ও বুল্লা বুলি গলে এবং সঞ্জবেল কো জি যাহার ঘর কো ফেরি গলে। আরে পুও, আজি কোন ভারি খুশি জানা পড়ুছু, কোন হেইছে তোর? মা মা, আজি মু মো সাঙ্গ টিকি ঘর কো যাইথিলি, তুমি জানিছ মা, টিকি ঘরে আজি অন্ডা ভুজা হেইথিলা, আ মু মন ভরি অন্ডা ভুজা খাইলি। ও, সেতি পাই তো মন ভারি খুশি। নাই হউ, এবে শোই পড়। হ্যাঁ হ্যাঁ মা, মতে বি নিদ লাগিলানি। এহা পরে জগু নিকড় নিদরে শোই গলা। অধরাতি হেলা, জগু স্বপ্নরে দেখিলা তা আগরে বহুত অন্ডা থুয়া হেইছি। আরে বা, এতে সারা অন্ডা, যাওছি এথিরু কিছু অন্ডা নেই যিবি, আউ ঘরে মন ভরি খাইবি। হেলে ইয়ে তো বহুত বড় অন্ডা থাক, এথিরু কেমিতে কাড়িবি? হ্যাঁ, এই তড়ু গোটে থাক নেই যিবি। এমিতি কহি সে সেই অন্ডা থাকরু অন্ডা কাড়িলা, হঠাৎ সে থাক হলিলা ও জগু উপরে গলি পড়িলা। আ আ, মরি গলি, বঞ্চাও মা, বঞ্চাও। জগুর এমিতি পাটি শুনি মা কাউ উঠি গলা। জগু, এ জগু, কোন হেলা তোর? জগু নিদর উঠিলা। পুও, তু এমিতি পাটি কলু কাহিকি? মা মা, মু স্বপ্ন দেখিলি তো, সেথি পাই পাটি গলি। কোন স্বপ্ন দেখিলু? মা, মু দেখিলি মো আগরে বহুত সারা অন্ডা থাকো থিলা, আউ মু অন্ডা কাড়ু কাড়ু সে সবু অন্ডা মো উপরে গলি পড়িলা। হি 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 হি, পাগলটা, হউ এবে শোই পড়, রাতি হেবাকু আহরি বহুত সময় অছি। এমিতি সে রাতি পাহি পরদিন সকাল হেলা। জগু, আস কিছু খাই নবু, তারপরে খেলিবাকু যিবু। না মা, মু কিছু খাইবিনি, যদি মতে অন্ডা ভুজা দেব তাহলে মু খাইবি। আরে পুও, মু এবে অন্ডা কোঠু আনিবি, আস কিছু দানা খাই দে। না, মু উপাস রহিবি পছে অন্ডা ভুজা খাইবি, অন্ডা ভুজা ব্যতীত মু কিছু খাইবি নাহি। ওহো, কাই অজট হেউচু কহিলু, আস খাই নে। মা যেতে বুঝাইলে মধ্যে জগু বুঝিলা নাহি। শেষরে মা অন্ডা আনিবাকু দূর জঙ্গলকু গলা। কিছু বাট গলা পরে কালি থকা হই গোটিয়ে গছ উপরে বসিলা। ও, কি খরা, মো দেহ মুড কোন হেই যাউচি, এটুকে এতে জিতিয়া হেলানি যে আউ জম্মা বি বুঝুনি। হঠাৎ কালি দেখিলা দূরে গোটিয়ে চড়েই খরারে মুন্ড বুলই হই তলে পড়ি গলা। হে প্রভু, সে চড়েইরে কোন হেলা? এহা পরে কালি তরতর হই সেঠাকু গলা ও দেখিলা গোটিয়ে বৃদ্ধ ব্রাহ্মণ চড়েই অচেত হই পড়িছি। আরে, ইয়ে তো অচেত হইছন্তি। কালি দেখিলা তাঙ্ক ব্যাগরে গোটিয়ে পানি বোতল রহিছি। এহা পরে কালি সেই পানি বোতলকু কাড়ি ব্রাহ্মণ চড়েই মুহরে পানি ঢালিলা
ଓ ବ୍ରାହ୍ମଣ ଚଢ଼େଇର ଚେତା ଫେରିଲା। ଧନ୍ୟବାଦ ଚଢ଼େଇ, ତୁମେ ମୋ ଜୀବନ ବଞ୍ଚେଇ ଥିବାରୁ। ଆରେ ଆପଣ ତ ଏତେ ବୃଦ୍ଧ ହେଲେଣି, ଆପଣ କାହିଁକି ଏ ଖରାରେ ବୁଲୁଛନ୍ତି? ମୁଁ ବୁଲୁନି, ମୁଁ ଗୋଟେ କାମରେ ଯାଇଥିଲି। ତୁମକୁ ଧନ୍ୟବାଦ ଯେ ତୁମେ ମୋ ଜୀବନ ବଞ୍ଚେଇ ଦେଲ। ହଉ ଆପଣ ଏବେ ଯାଆନ୍ତୁ, ମୁଁ ଅଣ୍ଡା ପାଇଁ ଯାଉଛି ଦୂର ଜଙ୍ଗଲକୁ। ତୁମେ ଏତେ ଦୂରକୁ ଯିବ କାହିଁକି, ମୁଁ ତୁମକୁ ଅଣ୍ଡା ଦେଇ ଦଉଛି। ଏମିତି କହି ବ୍ରାହ୍ମଣ ଚଢ଼େଇ କିଛି ମନ୍ତ୍ର ପଢ଼ିଲେ ଓ ସେଠି ଗୋଟିଏ ବଡ଼ ଅଣ୍ଡା ପ୍ରକଟ ହେଲା। ଆପଣ କିଏ ଆଉ ଏ ଚମତ୍କାର କେମିତି? ନେ ଏଇ ଅଣ୍ଡା ନେ, ମୁଁ ଯାଉଛି, ଆଉ କେତେବେଳେ ଦେଖା ହେଲେ ତତେ ସବୁ କହିବି। ଏହାପରେ ବ୍ରାହ୍ମଣ ଚଢ଼େଇ ସେଠୁ ଚାଲିଗଲେ ଓ କାଳୀ ଅଣ୍ଡା ନେଇ ଆସିଲା। କିଛି ସମୟ ପରେ କାଳୀ ଆସି ବସ୍ତା ଆଗରେ ପହଞ୍ଚିଲା। ହଠାତ୍ ସେହି ଅଣ୍ଡାଟି ତଳେ ପଡି ଭାଙ୍ଗି ଗଲା। ଆରେ ଇଏ କଣ ହେଇଗଲା, ଏତେ କଷ୍ଟରେ ମୁଁ ଅଣ୍ଡା ନେଇ ଆସିଲି ଆଉ ଏଇଠି ଭାଙ୍ଗି ଗଲା, ଏବେ ମୋ ପୁଅ କଣ ଖାଇବ? ମା, ତୁମେ ମୋ ପାଇଁ ଅଣ୍ଡା ଆଣିଲ? ମା ସବୁ କଥା ଜଗକୁ କହିଲା। ମିଛ ମିଛ, ସବୁ ମିଛ, ଯା ମୁଁ ତୁମ ସହ ଆଉ କଥା ହେବିନି। ଏମିତି କହି ଜଗ ବାହାରକୁ ଆସିଲା। ହଠାତ୍ ସେ ଦେଖିଲା ତାଙ୍କ ଘର ପାଖରେ ଗୋଟିଏ ଗଛ ହୋଇ ସେଥିରେ ଧଳା ଧଳା ଫଳ ଫଳିଛି। ମା ମା, ଦେଖିବ ଆସ ଏ ଗଛକୁ, ଏ ଗଛ ତ ଏଠି ନଥିଲା, ଆସିଲା କେଉଁଠୁ? ମା ଆସିଲା, ସେ ବି ସେ ଗଛକୁ ଦେଖି ଆଶ୍ଚର୍ଯ୍ୟ ହେଲା। ଆରେ ଇଏ କେମିତିକା ଗଛ, ଆଉ ଇଏ କୋଉଠୁ ଆସିଲା? ହଠାତ୍ ସେ ଗଛରୁ ସେହି ବ୍ରାହ୍ମଣ ଚଢ଼େଇ ଆସିଲେ ଓ କହିଲେ, ଆରେ ମା କାଳୀ, ତୁ ମୋର ଜୀବନ ବଞ୍ଚେଇଥିଲୁ, ତେଣୁ ମୁଁ ତତେ ଗୋଟିଏ ଅଣ୍ଡା ଦେଇଥିଲି, ହେଲେ ମୁଁ କହିନଥିଲି ଯେ ଏହା ଗୋଟିଏ ଯାଦୁଇ ଅଣ୍ଡା ବୋଲି। ହେଲେ ଯେତେବେଳେ ଏ ଅଣ୍ଡାଟି ତଳେ ପଡି ଫାଟିଗଲା, ସେ ସଙ୍ଗେ ସଙ୍ଗେ ଗୋଟିଏ ଅଣ୍ଡା ଗଛ ପାଲଟି ଗଲା। ଏବେ ତୁ ଏ ଗଛରୁ ସବୁବେଳେ ଅଣ୍ଡା ଖାଇବୁ, ତତେ ଆଉ ଅଣ୍ଡା କିଣିବାକୁ ପଡିବ ନାହିଁ। ଏମିତି କହି ବ୍ରାହ୍ମଣ ଚଢ଼େଇ ଅଦୃଶ୍ୟ ହୋଇଗଲେ। ମା ମା, ଚାଲ ଏବେ ଏ ଗଛରୁ ଅଣ୍ଡା ତୋଳି ମତେ ଖାଇବାକୁ ଦିଅ। ଏହାପରେ କାଳୀ ସେହି ଗଛରୁ ଅଣ୍ଡା ତୋଳିଲା ଓ ଜଗକୁ ଖାଇବାକୁ ଦେଲା। ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିଷ୍ଣା ଷ୍ଟୋରୀକୁ ସବସ୍କ୍ରାଇବ କରନ୍ତୁ।